ଜୟ ଜଗନ୍ନାଥ, ଗୁଡ଼ ଇଭିନିଂ। ଆଜି ପଢ଼ିବା ନବମ ଶ୍ରେଣୀର ପରିମିତି, ହେଲା। ପ୍ରଥମେ ଦେଖିବା ତ ସୂତ୍ରଟା କେମିତି ଗୋଟିଏ ଗୋଟିଏ ନିର୍ଣ୍ଣୟ କରିବା। ଆଚ୍ଛା, ଏ ଯେଉଁ ଟେକ୍ନିକ୍ ପଢ଼େ ସେ ଟେକ୍ନିକ୍ ଭଲସେ ମନେ ରଖିବ। ସୂତ୍ର କୌଣସି ଘୋଷିବାର ଆବଶ୍ୟକତା ନାହିଁ, କୌଣସି ସୂତ୍ର ଘୋଷିବାକୁ ପଡ଼ିବ ନାହିଁ। ଭଲସେ ଫାଷ୍ଟ ଲାଷ୍ଟ ଭିଡ଼ିଓ ଦେଖିବ, ସବୁଯାକ ସୂତ୍ର ଭଲସେ ବୁଝିପାରିବ। ଦେଖ, ଫାଷ୍ଟ ପଢ଼ିବା ସମକୋଣୀ ତ୍ରିଭୁଜ। ଗୋଟେ ଗୋଟେ ସଂଜ୍ଞା ପଡ଼େ, ତାହେଲେ ସୂତ୍ର ବାହାର କରିବା କ'ଣ କ'ଣ କେମିତି ବାହାର କରିପାରିବ, ହେଲା। ତ ଏଠି ସମକୋଣୀ ତ୍ରିଭୁଜର ସୂତ୍ର କ'ଣ, ବା ଏଠି କ୍ଷେତ୍ରଫଳ କ'ଣ, ଆଉ କର୍ଣ୍ଣ କ'ଣ କେମିତି ବାହାରିବା। ଆଗରୁ ପଢ଼ିଛି ଅଷ୍ଟମର, ସେଗୁଡ଼ା ଆଉ ଥରେ କହୁଛି। ଦେଖ, ସମକୋଣୀ ତ୍ରିଭୁଜ ପ୍ରଥମେ କାହାକୁ କହୁଛି, ହେଲା, କାହାକୁ ସମକୋଣୀ ତ୍ରିଭୁଜ ବୋଲି କହୁଛି, କାହାକୁ କହୁଛି ଦେଖିଲ ନା। ଯେଉଁ ତ୍ରିଭୁଜର ମନେକର, ଯେଉଁ ତ୍ରିଭୁଜର ଯେକୌଣସି ଗୋଟିଏ କୋଣ, ହେଲା, ଯେକୌଣସି ଗୋଟିଏ କ'ଣ ନାଁ ଦେଇଛି, ଏ ଏଟା ହେଲା ବି, ଏଟା ହେଲା ସି, ହେଲା। ଯେକୌଣସି ଗୋଟିଏ କୋଣ କେତେ ଡିଗ୍ରୀ, 90 ଡିଗ୍ରୀ, ତାକୁ ଆମେ କ'ଣ କହୁଛେ ନା ସମକୋଣ ତ୍ରିଭୁଜ କହୁଛେ, କିମ୍ବା ସମକୋଣ ଥିବ, ବୁଝିହେଉଛି। ତାହେଲେ ସମକୋଣ ତ୍ରିଭୁଜ କାହାକୁ କହୁଛେ ନା, ଯେଉଁ ତ୍ରିଭୁଜର ଯେକୌଣସି ଗୋଟିଏ କୋଣ ଯଦି ସମକୋଣ ଥାଏ, ତେବେ ସେ ତ୍ରିଭୁଜଟାକୁ ଆମେ ସମକୋଣ ତ୍ରିଭୁଜ ବୋଲି କହୁଛେ, ହେଲା, ସମକୋଣ ତ୍ରିଭୁଜ ବୋଲି କହୁଛେ। ତ ସମକୋଣ ତ୍ରିଭୁଜର କ'ଣ କ'ଣ ଆମର ଅଛି, ବାହୁଗୁଡ଼ା ଦେଖ, ଯେଉଁଟା ଦେଖ, ଆକୁ ଆମେ କ'ଣ ସମକୋଣର ସଂଲଗ୍ନ, ସରି, ସମକୋଣର ସମ୍ମୁଖୀନ ବାହୁକୁ କହନ୍ତି କର୍ଣ୍ଣ, ବା ତାକୁ ଇଂଲିଶରେ ଏଚ୍ ଏଫ୍ ହାଇପୋଟେନସ୍ କୁହାଯାଇଥାଏ, ହେଲା। କର୍ଣ୍ଣକୁ କ'ଣ କହନ୍ତି ନା ଏଚ୍ ଏ ବା ହାଇପୋଟେନସ୍ କୁହାଯାଇଥାଏ, ହେଲା। ଆଉ ବି ସି ଯେଉଁଟା, ଏଇଟା କ'ଣ ବି ସି ହେଲା, ଏଇଟା କ'ଣ ନା ଭୂମି, ମନେ ରଖ, ହେଲା, କ'ଣ ବି ସି ହେଲା ଭୂମି, ଦେଖିପାରୁଛ, ବି ସି ହେଲା ଏଠି କ'ଣ ନା ଭୂମି। ଆଉ କ'ଣ ଏ ସି, ଭୂମିକୁ ଇଂଲିଶରେ କହନ୍ତି ବେସ୍ କହନ୍ତି, ବା ତାକୁ ବି ଅକ୍ଷରେ ନିଆଯାଇଥାଏ, ହେଲା, ତାକୁ ବି ଅକ୍ଷରେ ନିଆଯାଇଥାଏ। ଏ ବି ହେଲା କ'ଣ, ତାକୁ କହନ୍ତି ଲମ୍ବ, ମନେ କହ, ଏ ବିଟା ହେଲା କ'ଣ ଲମ୍ବ, ଏଟା ହେଲା କୁହନ୍ତି ପି ପର୍ପେଣ୍ଡିକୁଲାର, ପି ଫର୍ ପର୍ପେଣ୍ଡିକୁଲାର। ତ ବୁଝିଲେ ବର୍ତ୍ତମାନ ଆମର ହେଉଛି ବିଟା କ'ଣ, ପି କ'ଣ, ଏଚ୍ ଏ କ'ଣ, ବୁଝିଲେ। ତ ସମକୋଣ ତ୍ରିଭୁଜର ଭୂମିକୁ ଆମେ ବି ନିଏ ନଉ, ଆଉ କ'ଣ ଉଚ୍ଚତାକୁ ନଉ ପି, ଆଉ କର୍ଣ୍ଣକୁ ନଉ ଏଚ୍ ଏ ନଉ। ଏତେ ବୁଝିହେଉଛି ନା ବୁଝିହେଉନି? ତ ଆମେ ପଢ଼େଇଥିବୁ ଅଷ୍ଟମରେ ପିଥାଗୋରା ସୂତ୍ର, କ'ଣ ପଢ଼ିଛ ଦେଖିଲେ କହିଲେ ଦେଖିବା, ଯେଉଁଟା ଅଛି ଅଷ୍ଟମ କ୍ଲାସ୍ରେ ପରିମିତିରେ ପଢ଼ିଛ, କ'ଣ ଅଛି ନା ଏଚ୍ ଏ ସ୍କୋୟାର ଯେ କ'ଣ ପିର ସ୍କୋୟାର ପ୍ଲସ୍ ବିର ସ୍କୋୟାର, ଏହା ପଢ଼ିଛ ନା ନାହିଁ? ଅଷ୍ଟମରେ ସୂତ୍ର ପଢ଼ିଛ, ଏଚ୍ ଏ ସ୍କୋୟାର ଇଜ୍ ଇକ୍ୱାଲ୍ ଟୁ ପି ସ୍କୋୟାର ପ୍ଲସ୍ ବି ସ୍କୋୟାର। ବର୍ତ୍ତମାନ ଏଇଠୁ ଆମେ ଆରମ୍ଭ କରିବା, ସମକୋଣ ତ୍ରିଭୁଜ ଆରମ୍ଭ କରିବା, ସବୁଗୁଡ଼ା ଯେତିକି ତୁମର ବହିରେ ଅଛି ସବୁଗୁଡ଼ାର କ୍ଷେତ୍ରଫଳ ବାହାର କରିବା, ସମବାହୁ ତ୍ରିଭୁଜ ହଉ, ଦେନ୍ ଆଉ କ'ଣ ଅଛି ନା ବର୍ଗଚିତ୍ର, ଆୟତଚିତ୍ର, ସବୁଗୁଡ଼ାର କ୍ଷେତ୍ରଫଳ ବାହାର କରିବା, ପରିସୀମା ବାହାର କରିବା, ସୂତ୍ର କେମିତି ବାହାରିବ ସେଗୁଡ଼ା ବି ଆମେ ଆଲୋଚନା କରିବା, ହେଲା। ବର୍ତ୍ତମାନ ବୁଝିଲେ ସମକୋଣ ତ୍ରିଭୁଜର ଆମେ କ'ଣ ପାଇଗଲେ ନା, ଏଇଟା ହେଲା ଗୋଟାଏ ସୂତ୍ର ପାଇଗଲେ। ଦେଖ, ସମକୋଣ ତ୍ରିଭୁଜର ଗୋଟେ ପାଇଲେ ଏଇଟା କେଉଁଟା ନା କର୍ଣ୍ଣପାୟ ସୂତ୍ର ହେଲା, ହେଲା, କର୍ଣ୍ଣପାୟ ସୂତ୍ର ହେଲା କେଉଁଟା ନା ଏଚ୍ ସ୍କୋୟାର ଇଜ୍ ଇକ୍ୱାଲ୍ ଟୁ ପି ସ୍କୋୟାର ପ୍ଲସ୍ ବି ସ୍କୋୟାର। ଏ ସୂତ୍ରଟାକୁ ନୋଟ୍ କରିଦିଅ, ବର୍ତ୍ତମାନ ଯେତେ ସୂତ୍ର କରେ ନୋଟ୍ କରିଦେବ, ଏଇଟା ଗୋଟେ ସୂତ୍ର ପଡ଼ିଲେ ଆର କିଛି ଏକ୍ଜାମ୍ପଲ୍ ଦେଖିବା, ହେଲା। ଆଚ୍ଛା ଦେଖ, କିଛି ଏକ୍ଜାମ୍ପଲ୍ ଦେଖୁଛି, ଫାଷ୍ଟ କ'ଣ କହିଛି ଦେଖ, ଗୋଟେ ଚିତ୍ର ଦେଇଛି ସମକୋଣ ତ୍ରିଭୁଜରେ, ହେଲା। ଆଚ୍ଛା କର୍ଣ୍ଣ ଦେଇଛି କେତେ କହିଲେ ମନୋଗ୍ରାହ୍ୟ, ବା ବାହୁ ଦେଇଛି ସମକୋଣ ବାଟ ଏ ବି ସି, ସମକୋଣ ସଂଲଗ୍ନ ବାହୁ ଦେଇଛି, ପି କେତେ ଦେଲା କହିଲେ ମନେକର ଦେଇଛି କେତେ, ଏଇଟା ଦେଲା 12, ପି ଦେଲା 12 ସେଣ୍ଟିମିଟର, ଆଉ ବି ସି ଦେଲା କେତେ ନା 5 ସେଣ୍ଟିମିଟର। ସେ ପଚାରିଛି ଏ ସି କେତେ, ଏ ସି ଯେ କ'ଣ, ଏ ସି ପଚାରିଛି। ଆଚ୍ଛା ଏ ସି ଯେ କ'ଣ କେତେ, ଏ ସି ପାଇଲ ପି, ସରି ଏଚ୍ ଏ, ଏଚ୍ ଏ କେମିତି ବାହାରିବ ଫର୍ମୁଲା, ଏବେ ଏଚ୍ ଏ ସ୍କୋୟାର ଯେ କ'ଣ ଅଛି କହିଲେ ଦେଖିବା, ପି ସ୍କୋୟାର ପ୍ଲସ୍ ବି ସ୍କୋୟାର, ତାହେଲେ ଏଚ୍ ଏ କେତେ ବାହାର କରିବ, ଏଚ୍ ଏ ଯେ ପି ସ୍କୋୟାର ପ୍ଲସ୍ ବି ସ୍କୋୟାର, ବି ସ୍କୋୟାର କ'ଣ ନା ବର୍ଗମୂଳ, ପି ଯେ କେତେ 12, 12 ସ୍କୋୟାର ବାହାର କରିବ, 12 ସ୍କୋୟାର ହେଲା କେତେ ନା 144, ତାପରେ ବି ହେଲା କେତେ ନା 5, 5 ସ୍କୋୟାର ହେଲା କେତେ 25, ଆକୁ ମିଶେଇଲେ କେତେ ହେଲା 169, 169 ବର୍ଗମୂଳ କେତେ ଜାଣିଛ ନା 13, 13ଟା ପାଇଲେ କେତେ 13 ସେଣ୍ଟିମିଟର, ବୁଝିହେଉଛି ନା ବୁଝିହେଉନି? ସେଇଭଳିଆ ଆଉ କିଛି ଏକ୍ଜାମ୍ପଲ୍ ବି କରିବା, ଦେଖେ ସମଗ୍ର ତ୍ରିଭୁଜରେ ଆଉ କେତେଗୁଡ଼ା ଏକ୍ଜାମ୍ପଲ୍ ବି ଆମେ କରିବା, ହେଲା। ସେ କର୍ଣ୍ଣ ବାହାରିବ, କର୍ଣ୍ଣ ଏବେ ପିଥାଗୋରସ୍ ତ୍ରୟ ଅନୁସାରେ ଆମେ କେତେଟା ସୂତ୍ର ବା କେତେଟା ଏକ୍ଜାମ୍ପଲ୍ କରିବା। ଦେଖ, ସେଇଭଳିଆ ଆଉ ଗୋଟେ ଏକ୍ଜାମ୍ପଲ୍ କହୁଛି, ଗୋଟେ ତ୍ରିଭୁଜ ଫାଷ୍ଟ, ହେଲା,
କର୍ଣ୍ଣ ଦେଇଛି କେତେ ମନେ କର, ତୁ କର୍ଣ୍ଣ ଦେଇଦେଇଛି, କର୍ଣ୍ଣ ଦେଇଛି ପାଞ୍ଚ ପାଞ୍ଚ ସେଣ୍ଟିମିଟର, ଆଉ ଭୂମି ଦେଇଛି କେତେ କହିଲ ମନେ କର 4 ସେଣ୍ଟିମିଟର, ହେଲେ ଲମ୍ବ ପଚାଶ ମାନେ ପଚାଶ କାହାର ମୂଲ୍ୟ ନା ପି ପଚାଶ ହେଲା। ଯେ ପି ଆମେ କେମିତି ବାହାର କରିବା ଜାଣିଛୁ, ସେଇ ସବୁବେଳ ପାଇଁ ସେଇ ସୂତ୍ର ମନେ ରଖିବ କ'ଣଟା ନା h² h² ଯେ କ'ଣ ନା p² + b² ଅଛି। ଏଠି ଯେହେତୁ ପଚାଶ କାହାର ମୂଲ୍ୟ ପଚାରିଛି, ଏଠି ତ ପଚାରିଛି ପିର ମୂଲ୍ୟ ପଚାରିଛି, ତୁମେ ଏଠି ପିର ରଖିବ ଏଇଟାକୁ ସେପଟୁ ନେଇଆସିବ, ଅର୍ଥାତ ଏଠି ପିର ସ୍କୋୟାର ଯେ କେତେ ହେଇଯାଉଛି ହେଲା, ଏ ପିର ସ୍କୋୟାର ଯେଉଁଠି କେତେ ହେଇଯିବ ନା p² ଯେ h² - b² ଦେଖିପାରୁଛ, h² - b² ତାହେଲେ ଖାଲି ପି କେତେ ହେଇଯିବ ନା h² - b² ବର୍ଗମୂଳ। ଦେଖିପାରୁଛ ଏଚ୍ ଏଜ୍ ଆର୍ କେତେ ଥିଲା, ଏଠି କ୍ୱେଶ୍ଚିନ୍ ଦେଖ ଏଚ୍ ଏଜ୍ ଆର୍ କେତେ ନା 5, 5² ହେଲା କେତେ 25, ଦେନ୍ ବି ଜେ କେତେ 4, 4² ହେଲା 16, 25 - 16 ବର୍ଗମୂଳ କେତେ ନା 9, 9ର ବର୍ଗମୂଳ ଯେ 3, 3 ସେଣ୍ଟିମିଟର କହିଲେ ଏଇଟା 3 ସେଣ୍ଟିମିଟର ବୁଝିହେଇଛି। ଆଚ୍ଛା ଏଇ ଗୋଟାକ ପାଇଲେ ଦେଖ, ତା ପରବର୍ତ୍ତୀ ଦେଖିବା ଆଉ ଗୋଟେ, ଏଇଭଳିଆ ଆଉ ଗୋଟେ ଦେଖିବା ହେଲା, ଆଉ ଗୋଟେ ଦେଖିବା କେମିତି ହେଉଛି ଦେଖ। ସେ ନେଇ ସମକୋଣ ତ୍ରିଭୁଜ ଅଙ୍କନ କରିଛେ, ସମକୋଣ ତ୍ରିଭୁଜ ଏମିତି ଅଙ୍କନ କରିଛେ। ଆଚ୍ଛା କର୍ଣ୍ଣ ଦେଇଛି ତାର କେତେ ନା 13, ମନେ ରଖିଥା କର୍ଣ୍ଣ ଦେଇଛି 13, ଆଉ ଦେଇଛି କ'ଣ ଲମ୍ବ ଦେଇଛି ମନେ କରାଯାଏ 12, ଦେଖ 13 ସେଣ୍ଟିମିଟର ଲମ୍ବ ହେଲା 12 ସେଣ୍ଟିମିଟର। ସେ ପଚାରିଛି ଭୂମି କେତେ ମାନେ ଭୂମି ଜାଣ ବିଟା ପଚାରିଛି କେତେ, ତ ସେଇ ଫର୍ମୁଲା ପକେଇବ କ'ଣ ଜାଣିଛ ନା h² ଯେ କ'ଣ p² + b² କ୍ୱେଶ୍ଚିନ୍ରେ ପଚାରିଛି କାହାର ମୂଲ୍ୟ ପଚାରିଛି, ସେଥିରେ ବିର ମୂଲ୍ୟ ପଚାରିଛି, ତ ବିର ମୂଲ୍ୟ ରଖିବ ମାନେ b² ହେଇଯିବ କେତେ h² - b² ସେଥିରେ ବି ଖାଲି ବାହାର କରିବ ଯଦି h² - p² ବର୍ଗମୂଳ, hh କେତେ ଅଛି ନା 13, ଦେଖିପାରୁଛ hh ହେଲା 13, 13² - 12² ବର୍ଗମୂଳ, 13² ହେଲା କେତେ 169, 12² ହେଲା 144, ଫେଡ଼ିଲେ କେତେ ହେବ 25, 25 ବର୍ଗମୂଳ ହେଲା କେତେ 5 ସେଣ୍ଟିମିଟର ହେଲା। ଦେଖିବା ତାପରେ ସମକୋଣ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କେମିତି ବାହାର କଲେ, ପିଥର ସୂତ୍ର ପ୍ରମାଣ କଲେ ପ୍ରମାଣ କଲେ ତାପରେ ଦେଖିବା କ୍ଷେତ୍ରଫଳ ସୂତ୍ର କେମିତି ବାହାରିବ ହେଲା। ଆଚ୍ଛା ଦେଖ କେମିତି ବାହାରିବ, ଦେଖ ଆମେ ନର୍ମାଲି ଦେଖେ ସମକୋଣ ତ୍ରିଭୁଜ କ୍ଷେତ୍ରଫଳ ପାଇବା ସୂତ୍ର ହେଉଛି କ'ଣ ମନେ ରଖ, ତ୍ରିଭୁଜ ଫାଷ୍ଟ ଅଙ୍କନ କରିବା ହେଲା, ନାଁ ଦେଇଛି କ'ଣ ଦେଇଥିଲା ମନେ କରାଯାଉ ସମକୋଣ ତ୍ରିଭୁଜର, ଏଇଟା ହେଲା ଏ, ଏଇଟା ବି, ଏଇଟା ସି ହେଲା, ଏଇଟା ଏବେ ଗୋଟେ ନାଁ ଦେଇଛି ମନେ କରାଯାଉ, ଏ ଦେଲେ ଏଇଟା ଦେଲ ବି, ବୁଝିପାରୁଛ। ଆଚ୍ଛା ଏଠି ସମକୋଣ ତ୍ରିଭୁଜର କ୍ଷେତ୍ରଫଳ ପାଇବା ସୂତ୍ର ହେଉଛି କ'ଣ କେମିତି ବାହାର କରିବା, ଦେଖ କ'ଣ କରିବା ଆମେ ଜାଣିଛେ ଆଗରୁ ଅଷ୍ଟମ ପଢ଼ି ସାରିଛ, ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ଯେ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ଯେ ହାଫ୍ ମନକ ହାଫ୍ ସମକୋଣ ସଂଲଗ୍ନ ବାହୁ, ଦେହ ସମକୋଣ ସଂଲଗ୍ନ ବାହୁ ଏଠି କେତେ ନା ଏ, ଗୋଟାଏ ଦେଖ ଏ ବାହୁଟା ହେଲା ଏ ନେଇଛି, ଗୋଟେ ବାହୁଟା ଏ ଆଉ ଗୋଟେ ନେଇଛି ବି, ସମକୋଣ ସଂଲଗ୍ନ ବାହୁ ହାଫ୍ ଇଣ୍ଟୁ ଏ ବି, ଏତିକି ମୋତେ ହେଉଛି ନା ନାହିଁ, ତାହେଲେ ବୁଝିଲେ କ'ଣ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ହେଉଛି କ'ଣ ହାଫ୍ ସମକୋଣ ସଂଲଗ୍ନ ବାହୁଦୁର ଗୁଣଫଳ, ବୁଝିହେଉଛି। ହାଫ୍ ସମକୋଣ ସଂଲଗ୍ନ ବାହୁଦୁରଟା କିଏ ପାଉଛୁ ଆମେ, ନା ଗୋଟେ ଏ ପାଇଲେ ଆଉ ଗୋଟେ କେତେ ପାଇଲ ନା ଗୋଟେ ବି ପାଇଲ, ଦେଖିପାରୁଛ ତାହେଲେ ବୁଝିଲେ ସମକୋଣୀ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ହେଲା ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦୁର, ସଂଲଗ୍ନ ବାହୁଟି ଆମର କିଏ ଅଛି ସଂଲଗ୍ନ ବାହୁ କହିଲେ ସମକୋଣ ଯେଉଁଟା ଲାଗିଥିବ, ସମକୋଣ ସହିତ କେଉଁ ବାହୁ ଲାଗିଛି ଦେଖ, ଏଇଟା ବି ସିଟା ଲାଗିଛି, ଏଇଟା ଏ ବିଟା ଲାଗିଛି, ଯଦି ଏ ବିର ମୂଲ୍ୟ କେତେ ନେବା କେତେ 2 ନେଇଛେ ଆଉ ବି ସିର ମୂଲ୍ୟ କେତେ ନେଇଛେ ନା ବି ନେଇ ସରି ଏ ବିର ମୂଲ୍ୟ ବି 2 ଏ ନେଇଛେ, ଏ ବିର ମୂଲ୍ୟ ଏ ବି ସିର ମୂଲ୍ୟ ଯଦି କ'ଣ ନେଇଛେ ଆମେ ନା ବି ନେଇଛେ, ତାହେଲେ କ୍ଷେତ୍ରଫଳ ହେଇଯାଏ ସୂତ୍ର କ'ଣ ହାଫ୍ ଇଣ୍ଟୁ ଏ ବି ହେଲା। ତ ସେଭଳି ତା ଏକ୍ଜାମ୍ପଲ୍ ଗୋଟେ କହିବା ଦେଖ ସମକୋଣ ତ୍ରିଭୁଜ କ୍ଷେତ୍ରଫଳ ଆମେ କେମିତି ବାହାର କରିବା, ଗୋଟେ ଏକ୍ଜାମ୍ପଲ୍ ଦେଖ ବାହାର କରିବା, ଏକ୍ଜାମ୍ପଲ୍ କହିବା ସେଭଳିଆ ତ୍ରିଭୁଜ ଅଙ୍କନ କଲ ଫାଷ୍ଟ ଗୋଟେ ହେଲା ସମକୋଣ ତ୍ରିଭୁଜର, ଏଇଟା ହେଲା ଏ ବି ସି ର ସମକୋଣ ତ୍ରିଭୁଜ, ଗୋଟେ କ'ଣ ବି ସି ଏ ବି ବାହୁ ହେଲା ମନେକର 4 ସେଣ୍ଟିମିଟର ଆଉ ବି ସି ବାହୁ ହେଲା କେତେ 3 ସେଣ୍ଟିମିଟର, ଏତିକି ହେଲେ ପଚାରିଛି ହେଲା କ୍ୱେଶ୍ଚିନ୍ ହେଉଛି ସମକୋଣ ତ୍ରିଭୁଜ ବା ଉକ୍ତ ତ୍ରିଭୁଜର, ଏଇଟା ସମକୋଣ ଅଛି ଉକ୍ତ ତ୍ରିଭୁଜର କ୍ଷେତ୍ରଫଳ କେତେ, ତୁମେ ଜାଣିଲ ତାହେଲେ କ'ଣ ଲେଖିପାରିବ ଏ ବି ସି ଏମିତି ଲେଖୁଛ ଏ ବି ସି
ସମକୋଣୀ ମନ କର ଯେମିତି କହୁଛି ସେଇ ପ୍ରସେ ଧାରା କରି କରିବ ସମକୋଣୀ ତ୍ରିଭୁଜର ତ୍ରିଭୁଜର କ୍ଷେତ୍ରଫଳ ଯେ କେତେ ହେଇଯିବ ହାଫ୍ ସମକୋଣ ସଂଲଗ୍ନ ବାହୁ କିଏ ସମକୋଣ ସଂଲଗ୍ନ ଗୋଟେ ହେଲା ଚାରି ଆଉ ଗୋଟେ ହେଲା ଦୁଇ କେତେ ହେଇଯିବ ତାହେଲେ ଚାରି ଦୁଇ ଆଠ ଦୁଇ ଦୁଇ କଟିଲେ କେତେ ମାନେ ଚାରି କ୍ଷେତ୍ରଫଳ ବାହାରୁଛେ ତ ସେଣ୍ଟିମିଟର ଥିଲା ଇଏ ସେଣ୍ଟିମିଟର ଏ ସେଣ୍ଟିମିଟର ଗୁଣା ହେଲେ କେତେ ହେଇଯିବ ଚାରି ସେଣ୍ଟିମିଟର ସ୍କୋୟାର ଲେଖିପାରିବ ନହେଲେ କିଏ ବି ବର୍ଗ ସେଣ୍ଟିମିଟର ଲେଖିଦେଇପାରିବ ବୁଝିଲା ନା ନାହିଁ ହେଲେ ଗୋଟେ ଏକ୍ଜାମ୍ପଲ୍ କହିଛି ବୁଝିଲେ ସମଗ୍ର ତ୍ରିଭୁଜ ଆମେ କ୍ଷେତ୍ରଫଳ କେମିତି ବାହାର କରିବା ବୁଝିହେଉଛି ହଁ ସେଇଭଳି ଆଉ ଗୋଟେ କ୍ୱେଶ୍ଚିନ୍ ଦେଇଥିବ ଦେଖ ଆଉ ଗୋଟେ କ୍ୱେଶ୍ଚିନ୍ ଥିବ କ'ଣ ଦେଇଛି ଗୋଟେ ସମଗ୍ର ତ୍ରିଭୁଜ ଆମେ କ'ଣ କରିବା ଫାଷ୍ଟ ଏ ବି ସି ହେଲା ଏଠି ଦେଇଥିବ ସମକୋଣ ତ୍ରିଭୁଜ ଲମ୍ବ ଏଇଟା ବି କ'ଣ କର୍ଣ୍ଣ ପାଇଛ ଏଇଟା ଲମ୍ବ ନ ଦେଇଛି କେତେ ବାର ହେଲେ ଏଇଟା ଦେଇଛି କର୍ଣ୍ଣଟା ଦେଇଛି ତେର ବୁଝିହେଉଛି ଏତିକି ସେ ପଚାରିଛି ଏହାର କ୍ଷେତ୍ରଫଳ କେତେ ନିର୍ଣ୍ଣୟ କର ତ କ୍ଷେତ୍ରଫଳ ପାଇପାରିଲେ ଆମକୁ କ'ଣ କ'ଣ ଦରକାର କ୍ଷେତ୍ରଫଳ ପାଇଗଲେ ଆମ ସମକୋଣ କ୍ଷେତ୍ରଫଳ ପାଇ ଦରକାର ତୁମକୁ କ'ଣ କ'ଣ କେଉଁ ବାହୁ ନା ସମକୋଣ ସଂଲଗ୍ନ ବାହୁ ଏ ବାହୁଟା ଇଏ ବି ବି ସି ଦରକାର ଏଠି ଏ ବି ସି ତୁମ ପାଖରେ ଅଛି କି ଯେହେତୁ ଏ ବି ସି ତୁମ ପାଖରେ ନାହିଁ ତୁମେ ବି ସି ବାହାର କରିବାକୁ ପଡ଼ିବ କେମିତି ନା ପିଥାଗୋରସ୍ ସୂତ୍ର ଅନୁସାରେ ଦେଇଛି କ'ଣ ନା ଦେଇଛି ଏଚ୍ ଏ ଦେଇଛି ଆଉ ପି ଦେଇଛି ହେଲେ ଏଠି ବି ବାହାର କରିବ ପ୍ରଥମେ ବୁଝିହେଉଛି ଏଠି ପ୍ରଥମେ କ'ଣ ବାହାର କରିବ ନା ବି ବାହାର କରିବ ପ୍ରଥମେ ତୁମେ ବି ବାହାର କରିବା ଅଛି ହେଲା ବି କେତେ ବାହାର କରିବ ବିର ଫର୍ମୁଲା ସେଇଟା ପୂର୍ବରୁ ପାଇଲେ କ'ଣ ଏଚ୍ ଏ ସ୍କୋୟାର ମାଇନସ୍ ପି ସ୍କୋୟାର ବି ଇଜ୍ ଇକ୍ୱାଲ୍ ଟୁ ଏଚ୍ ଏ ସ୍କୋୟାର ମାଇନସ୍ ପି ସ୍କୋୟାର କ'ଣ ଗୋଟେ ବର୍ଗମୂଳ ତ ଏଚ୍ ଏ କେତେ ପାଇଲେ ଏଚ୍ ଏ ଦେଖ ତେର ତେର ସ୍କୋୟାରରେ କେତେ ଲେଖିଲେ ଆମେ ଶହେ ଅଣସ୍ତରୀ ଲେଖିଲେ କେତେ ଲେଖିଦେଉଛି ପି ଜେ କେତେ ବାର ବାର ସ୍କୋୟାର ହେଲା ଶହେ ଚଉରାଳିଶ ଆର ବର୍ଗମୂଳ ନେଇ କ'ଣ ବାହାର କଲେ ନା ଏଇଟା ଭାରି ହେଉଛି କେତେ ନା ପଚିଶ ହେଲା ଦେଖିପାରୁଛ ପଚିଶ ବର୍ଗମୂଳ ଯେ କେତେ ମାନେ ପାଞ୍ଚ ପାଞ୍ଚ ସେଣ୍ଟିମିଟର ପାଇଲ ବର୍ତ୍ତମାନ କ'ଣ ପାଇଗଲ ବି ସି ପାଇଲ ପାଞ୍ଚ ସେଣ୍ଟିମିଟର ଏବେ ବାହାର କରିପାରିବ କ୍ଷେତ୍ରଫଳ ଦେଇଥିବ ଯଦି ଏ ବି ସି ତ୍ରିଭୁଜର କ୍ଷେତ୍ରଫଳ କେତେ ବାହାର କରିବ ଏ ବି ସି ତ୍ରିଭୁଜର କ୍ଷେତ୍ରଫଳ କେତେ ହେବ ନା ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁ ହାଫ୍ ସଂଲଗ୍ନ ବାହୁ କିଏ ଦୁଇଟା ଅଛି ଗୋଟେ ବାର ଗୋଟେ ହେଲା ପାଞ୍ଚ ତ ଦୁଇ କେତେ ଛଅ ପାଞ୍ଚଶହ ତିରିଶ ତିରିଶ କ'ଣ ପାଉଛ ତିରିଶ ସେଣ୍ଟିମିଟର ସ୍କୋୟାର ବା ବର୍ଗ ବର୍ଗ ସେଣ୍ଟିମିଟର ହେଲା ଆଚ୍ଛା ଏଇଟା ସମଗ୍ର ତ୍ରିଭୁଜ କଥା ବୁଝିଲେ ତା ପରବର୍ତ୍ତୀ ଦେଖିବା ଏତିକି ହେଲେ ମନେ ରଖ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ କେମିତି ବାହାର କଲେ ଆଉ ଥରେ କର୍ଣ୍ଣ ବାହାର ସୂତ୍ର ମନେ କଲ ହେଲା ପରବର୍ତ୍ତୀ ଦେଖ ପରବର୍ତ୍ତୀଟା ଦେଇଛି ସମବାହୁ ତ୍ରିଭୁଜ ହେଲା ଯେମିତି ସମବାହୁ ସମକୋଣୀ ତ୍ରିଭୁଜ କ'ଣ କହିଲେ ଗୋଟିଏ ଗୋଟିଏ ସମକୋଣୀ ତ୍ରିଭୁଜ କାହାକୁ କହିବା ତାର ସୂତ୍ର କ'ଣ ଏକ୍ଜାମ୍ପଲ୍ କରିସାରିଲେ ସେମିତି ସମବାହୁ ତ୍ରିଭୁଜ ମଧ୍ୟ କଷିବା ହେଲା ତେବେ ପ୍ରଥମେ ସମବାହୁ ତ୍ରିଭୁଜ କହିଲେ କାହାକୁ କହିବା କାହାକୁ କହିବା ଜାଣିଛ ନା ଦେଖ ସବୁଯାକ ବାହୁ ବୁଝିପାରୁଛ ସବୁଯାକ ବାହୁ ଗୋଟେ ତ୍ରିଭୁଜର ସବୁଯାକ ବାହୁ ଏ ବାହୁ ଏ ବାହୁ ଏ ବାହୁ ନାଁ ଦେଇଥିବ ଏ ବି ସି ଗୋଟେ ତ୍ରିଭୁଜର ପ୍ରତ୍ୟେକ ବାହୁର ଥର ଯଦି ସମାନ ହୁଏ ତ ସେଇଟା ହେବ କ'ଣ ସମବାହୁ ସମାନ ବାହୁ ବିଶିଷ୍ଟ ତ୍ରିଭୁଜ ଗୋଟେ ବୁଝିଲା ଆଉ ଏହି ତ୍ରିଭୁଜରେ ତେବେ କିଏ ପଚାରିବ ପ୍ରତ୍ୟେକ କୋଣର ପରିମାଣ କେତେ ଏଇଠି ତିନିଟା କୋଣ ମିଶିଗଲା କେତେ ଟୋଟାଲ ସମ ତ୍ରିଭୁଜ କଥା କହିଲେ ତ୍ରିଭୁଜ ତିନି କୋଣର ପରିମାଣ ମିଶିଗଲା ତିନିଶହଟା ଡିଗ୍ରୀ କିନ୍ତୁ ପ୍ରତ୍ୟେକ କୋଣ ସମାନ ପ୍ରତ୍ୟେକ ବାହୁ ସମାନ ପ୍ରତ୍ୟେକ କୋଣ କେତେ ହେବ ନା ତିନିଶହଟା ତିନି ହେଲେ ଷାଠିଏ ଡିଗ୍ରୀ ପାଇଯିବ ପ୍ରତ୍ୟେକ କୋଣର ପରିମାଣ କେତେ ଡିଗ୍ରୀ ପାଇଲେ ଆମେ ଷାଠିଏ ଡିଗ୍ରୀରେ ପାଇଲେ ବୁଝିହେଉଛି ବୁଝିଲେ କ'ଣ ସମବାହୁ ତ୍ରିଭୁଜ କାହାକୁ କହିବା ନା ଯେଉଁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ଥିବ ବା ତିନୋଟି ଯାକ ବାହୁର ଦୈର୍ଘ୍ୟ ସମାନ ଥିବ ତାହାକୁ ଆମେ କହୁଛେ ସମବାହୁ ତ୍ରିଭୁଜ ବୋଲି କହିଥାଉ ହେଲା ବର୍ତ୍ତମାନ ଦେଖିବା ସମବାହୁ ତ୍ରିଭୁଜ କ'ଣ ହେଉଛି ହଁ ଆଉ ଟିକେ ପୂର୍ବଟା ଟିକେ ଛାଡ଼ି ଯାଇଛି ଟିକେ ଆଉ ଟିକେ ପୂର୍ବଟା ଦେଖ ତାପରେ ସମବାହୁ ତ୍ରିଭୁଜକୁ ଆସିବା ହେଲା ଦେଖ ସମକୋଣ ତ୍ରିଭୁଜରେ ଆଉ ଗୋଟେ ରହିଯାଇଛି ସମକୋଣ ତ୍ରିଭୁଜରେ ଦେଖ କ'ଣଟା ରହିଯାଇଛି ନା ସମକୋଣୀ ସମ ଦ୍ୱିବାହୁ କଥା ରହିଯାଇଛି ହେଲା ସମକୋଣୀ ସମ ଦ୍ୱିବାହୁ କଥା ରହିଯାଇଛି ସମ ଦ୍ୱିବାହୁ କହିଲେ ମନେକର ଗୋଟେ ତ୍ରିଭୁଜ ଅଙ୍କନ କରିଛନ୍ତି ଦ୍ୱିବାହୁ କଥା କହିଲେ ଏ ଗୋଟେ ବାହୁ ନେଇଛି ଏ ବି ଏଇଟା ବାହୁ ନେଇଛି ସମ ଦ୍ୱିବାହୁ କହିଲେ ମନେକର ଯାଉ ଦୁଇଟା ଏ ବାହୁ ସହିତ ଏ ବାହୁ କର୍ଣ୍ଣ ତ ସମାନ ହେବନି ଦୁଇଟା ବାହୁ ସମାନ ଥିବ ମନେକର ଯାଉ କ'ଣଟା ଏ ବି ସହିତ ବି ସି ସମାନ ଅଛି ହେଲା ତ ଏହାର ଆମେ କ'ଣ ବାହାର କରିବା ଯଦି ଥିବ କର୍ଣ୍ଣ ବାହାର କରିବା ପାଇଁ ମନେକ ଏଇଟା ହେଲା ମନେକର ଆଜି କେତେ ଅଛି ଏଇଟା ଦି କେତେ ହେଉଛି ନା ଏକ୍ସ ଏଇଟା ବି ଏକ୍ସ ହେଉଛି ହେଲା ପଚାରିଥିବ କର୍ଣ୍ଣ ପାଇବା ପାଇଁ ହେଲା କର୍ଣ୍ଣ ପାଇବା ପାଇଁ ଏଇଟା ପଚାରିଛି
କର୍ଣ୍ଣ ପାଇପ୍ ସୂତ୍ର କ'ଣ ତୁମେ ଜାଣିଛ? ମାନେ କ'ଣ ଏଚ୍ ସ୍କୋୟାର ଯେ କ'ଣଟା ନା ପି ସ୍କୋୟାର ପ୍ଲସ୍ ବି ସ୍କୋୟାର, ପି ସ୍କୋୟାର ପ୍ଲସ୍ ବି ସ୍କୋୟାର, ସେଠି ପାଇଯିବା କ'ଣ ଏଚ୍ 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 ଲେଖିଲ ଏଚ୍ ଏଚ୍ ସ୍କୋୟାର, ପି ସ୍କୋୟାର ଯେ କେତେ ତାହେଲେ ଏକ୍ସ ସ୍କୋୟାର, ବି ସ୍କୋୟାର ଯେ ବି ସେ କ'ଣ ନା ଏକ୍ସର ସ୍କୋୟାର ଦେଖିପାରୁଛୁ। ଏକୁ ଏଇଟା କ'ଣ ହେଲେ ଏଚ୍ ଏ ସ୍କୋୟାର ଏଇଟା ହେଇଯାଉଛି କେତେ ନା ଟୁ ଏକ୍ସର ହୋଲ୍ ସ୍କୋୟାର, ସରି ଟୁ ଏକ୍ସର ସ୍କୋୟାର, ତ ଖାଲି ଏଚ୍ ଏ ଯେ କେତେ ନା ଟୁ ଏକ୍ସ ସ୍କୋୟାର ରୁଟ୍ ଓଭର ଏଚ୍ ଏର ମୂଲ୍ୟ ଦେଖିପାରୁଛୁ। ଖାଲି ଆମର ଏଚ୍ ଏ ବାହାର କରିବା କ'ଣ ହେଇଯାଉଛି ନା ଟୁର ରୁଟ୍ ବାହାରେ କେତେ ରୁଟ୍ ଟୁ ହେବ, ଏକ୍ସ ସ୍କୋୟାର କଲେ ଏକ୍ସ ହେଲା, ତାହେଲେ ବୁଝିଲ କ'ଣ ରୁଟ୍ ଟୁ ଏକ୍ସ ଯେ କ'ଣ କି ଏକ୍ସ ହେଲା ସମାନ ବାହୁ, ଏକ୍ସ ହେଲା ସମାନ ବାହୁ, ବୁଝିହେଉଛି। ତାହେଲେ ବୁଝିଲ କ'ଣ ଯଦି ସମକୋଣୀ ସମ ଦ୍ୱିବାହୁ ତ୍ରିଭୁଜର କର୍ଣ୍ଣ ବାହାର କରିବା ସୂତ୍ର ଦରକାର ଥିବ ହେଲା, ଏଇଟା କର୍ଣ୍ଣକା ସୂତ୍ର, କର୍ଣ୍ଣକାର ସମକୋଣୀ ସମ ଦ୍ୱିବାହୁ ତ୍ରିଭୁଜର କର୍ଣ୍ଣ ପାଇବା ସୂତ୍ର ହେଲା କ'ଣଟା ପାଇଲେ ନା ରୁଟ୍ ଟୁ ଗୁଣନ ସମାନ ବାହୁ, ବୁଝିହେଉଛି, ରୁଟ୍ ଟୁ ଗୁଣନ ସମାନ ବାହୁ କହିଲି ପାଇଲେ ହେଲା। ତାହେଲେ ବୁଝୁଛି କ'ଣ ସମକୋଣୀ ସମ ଦ୍ୱିବାହୁ ତ୍ରିଭୁଜର କର୍ଣ୍ଣ ପାଇବା ସୂତ୍ର କ'ଣ ହେଲା ନା ରୁଟ୍ ଟୁ ଗୁଣନ ସମାନ ବାହୁ। ଯଦି ସମାନ ବାହୁ ପଚାରିଥିବ ଦେଖ ପଚାରିଥିବ ସମକୋଣୀ ତ୍ରିଭୁଜର ସମାନ ବାହୁ ହେଲା, ସମକୋଣୀ ତ୍ରିଭୁଜର ସମାନ ବାହୁ ପଚାରିଛି, ସମାନ ବାହୁ ପାଇବା ସୂତ୍ର ହେଉଛି କ'ଣ ସମାନ ବାହୁ ପାଇବା ସୂତ୍ର ଓଲଟା ହେଇଯିବ କ'ଣ ନା କର୍ଣ୍ଣ ଦେଖ କର୍ଣ୍ଣ ବିଭକ୍ତକ କ'ଣ ହେଇଛି ନା ରୁଟ୍ ଟୁ, ଯେମିତି ପାଇଲେ ଦେଖ କର୍ଣ୍ଣ ହେଲା କ'ଣ ରୁଟ୍ ଟୁ ଗୁଣନ ସମାନ ବାହୁ ହେଲେ ତା ଓଲଟା କଲେ ସମାନ ବାହୁ ଦେଇ ପଚାରିଦେଇଥିବ କର୍ଣ୍ଣ ଦେଇଥିବ କ'ଣ କରିବା ନା କର୍ଣ୍ଣ ବାହାର କରିବା କ'ଣ ହେଇଯିବ କର୍ଣ୍ଣ ବାଇ ରୁଟ୍ ଟୁ ହେଲା, କର୍ଣ୍ଣ ବାଇ ରୁଟ୍ ଟୁ ବୋଲେ ସମାନ ବାହୁ ପାଇଯିବ ଏତିକି, ବୁଝିହେଉଛି। ଆଚ୍ଛା ସେ ଥିବ ପରିସୀମା କଥା ଥିବ ହେଲା, ପରିସୀମା କଥା ଥିବ କେମିତି ବାହାର କରିବା ସମକୋଣୀ ତ୍ରିଭୁଜର ପରିସୀମା କଥା କହିଲେ କ'ଣ କେମିତି ବାହାର କରିବା ଦେଖ କ'ଣ କରୁଛେ ଫାଷ୍ଟ ତ୍ରିଭୁଜ ଅଙ୍କନ କଲ ଏ ବି ସି ତ୍ରିଭୁଜ ହେଲା। ଆଚ୍ଛା ଯଦି ତୁମକୁ କୁହାଯିବ ପରିସୀମା କଥା କହିଲେ ଏଇଟା ହେଲା ସମଷ୍ଟି ମାନ ବାହୁମାନଙ୍କର ସମଷ୍ଟି, ଯଦି କୁହାଯିବ କ'ଣଟା ଦେଖ ସୂତ୍ର ହେଉଛି କ'ଣ ବା ସମକୋଣୀ ତ୍ରିଭୁଜ ପରିସୀମା କୁହାଯିବ ମୁଁ କହିବି ଏ ବି ସି ତ୍ରିଭୁଜର ପରିସୀମା କେମିତି ବାହାରିବ ତିନି ବାର ସମଷ୍ଟି ମାନେ କ'ଣ ଏଚ୍ ଏ ପ୍ଲସ୍ ବି ପ୍ଲସ୍ କ'ଣ ଏଚ୍ ଏ ପ୍ଲସ୍ ବି ପ୍ଲସ୍ ଏଚ୍ ପି ଲେଖିଦେଇପାରିବ ହେଲା, କର୍ଣ୍ଣ ଯୁକ୍ତ ଭୂମି ଗୁଣନ ଉଚ୍ଚତା ହେଇଗଲେ ସେଥିପ୍ରତି ସମକୋଣୀ ସମ ଦ୍ୱିବାହୁ ତ୍ରିଭୁଜର ପରିସୀମା କେମିତି ବାହାର କରିବା ଏଇଟା ଦେଖ ସମକୋଣୀ ସମ ଦ୍ୱିବାହୁ ତ୍ରିଭୁଜର ପରିସୀମା କେମିତି ବାହାର କରିବା ତାହେଲେ କେମିତି ବାହାର କରିବା ହାତ ଦେଖ ସମକୋଣୀ ସମ ଦ୍ୱିବାହୁ ତ୍ରିଭୁଜର ଫାଷ୍ଟ ତ୍ରିଭୁଜଟା ଅଙ୍କନ କଲ ଦେଖିବା ସମକୋଣୀ ସମ ଦ୍ୱିବାହୁ ଦୁଇଟା ବାହୁ ସମାନ ଥିବ ଏଇଟା ଏକ୍ସ ହେଲା ଏଇଟା ବି ଏକ୍ସ, ଆମେ କର୍ଣ୍ଣଟା କ'ଣ ପାଇଲେ କି କର୍ଣ୍ଣଟା ପାଇଲେ ସମକୋଣ ସମ ଦ୍ୱିବାହୁ ତ୍ରିଭୁଜର କର୍ଣ୍ଣ ପାଇବା ସୂତ୍ର କ'ଣ ପାଇଲେ ନା ରୁଟ୍ ଟୁ ଗୁଣନ ସମାନ ବାହୁ ଥିଲେ ଏଇଟା କେତେ ପାଇଲେ ସେପଟେ ପୂର୍ବଟ ଯେଉଁ ପ୍ରମାଣ କଲେ ରୁଟ୍ ଟୁ ଏକ୍ସ ତିନି ବାହୁର ସମଷ୍ଟି ଭଲସେ ଦେଖ ରୁଟ୍ ଟୁ ଇଣ୍ଟୁ ଏକ୍ସ କର୍ଣ୍ଣଟା ପାଇଲେ ସେପଟେ ସେଠୁ କର୍ଣ୍ଣ ପାଇବା ସୂତ୍ର ହେଉଛି ବା ଆମର ରୁଟ୍ ଟୁ ଇଣ୍ଟୁ ରୂପା ସମାନ ବାହୁ ହେଉଛି ନା ନାହିଁ, ତ ଏଠି ପରିସୀମା ବାହାରିବା ସୂତ୍ର ଦେଖ ଏଠି ପରିସୀମା ଯଦି ବାହାର କରିବାର ଥିବ ସୂତ୍ର ହେଉଛି କ'ଣ ସେମିତି ବାହାର କରିବା ସୂତ୍ର ଯେ କ'ଣ ତିନି ବାହୁର ସମଷ୍ଟି ଡାଲା କେତେ ଏକ୍ସ ପ୍ଲସ୍ ଏକ୍ସ ପ୍ଲସ୍ ରୁଟ୍ ଟୁ ଏକ୍ସ ପ୍ଲସ୍ ରୁଟ୍ ଟୁ ଏକ୍ସ ଦେଖାଯାଉଛି, ତାକୁ ମିଶାଇଲା ପରେ କ'ଣ ହେଇ ଫାର୍ଷ୍ଟ ଷ୍ଟେପ୍ରେ ଦେଖ ଏଠି କ'ଣ ହେଇଯାଉଛି ଟୁ ଏକ୍ସ ପ୍ଲସ୍ କ'ଣ କରିବା ରୁଟ୍ ଟୁ ଏକ୍ସ, ଏଠି ଦେଖ କମନ୍ ଆଣିପାରିବ କ'ଣଟା ରୁଟ୍ ଟୁ ଏକ୍ସ କମନ୍ ଆଣିଲ ରହିଲା କେତେ ନା ରୁଟ୍ ଟୁ ପ୍ଲସ୍ ୱାନ୍, ତ ସୂତ୍ର ପାଇଗଲେ କ'ଣ ଦେଖ ଏଠି ପାଇଗଲେ ରୁଟ୍ ଟୁ ଏକ୍ସ ଯେ କ'ଣଟା କି ନା ସମାନ ବାହୁ ଦେଖ ଏକ୍ସ ଯେ କ'ଣଟା ସମକୋଣୀ ସମ ଦ୍ୱିବାହୁ ତ୍ରିଭୁଜର ସମାନ ବାହୁ, ସମାନ ବାହୁ ଗୁଣନ କେତେ ରୁଟ୍ ଟୁ ପ୍ଲସ୍ ୱାନ୍, ଏଇଟା ହେଲା ସୂତ୍ର କାହାର ନା ସମକୋଣୀ ସମ ଦ୍ୱିବାହୁ ତ୍ରିଭୁଜ ମନେକ ସମକୋଣୀ ସମ ଦ୍ୱିବାହୁ ତ୍ରିଭୁଜର ପରିସୀମା ପାଇବା ପାଇଁ ସୂତ୍ର ହେଲା, ବୁଝିହେଉଛି ଏଇଟା ନୋଟ୍ କରିଦିଅ ହେଲା ସମକୋଣୀ ସମ ଦ୍ୱିବାହୁ ତ୍ରିଭୁଜ ପରିସୀମା ପାଇବା ସୂତ୍ର ହେଲା ଏଇଟା, ବୁଝିହେଉଛି। ଆଚ୍ଛା ତାପରେ ଯିବା ତା ପରବର୍ତ୍ତୀ ପାଠକୁ ହେଲା, ଆଚ୍ଛା କ'ଣ ଯିବା ସମବାହୁ ତ୍ରିଭୁଜ, ସମବାହୁ ତ୍ରିଭୁଜ ଜଷ୍ଟ ଟିକେ ଷ୍ଟାର୍ଟ କରୁଥିଲେ ପୁଣି ଦେଖ ସମବାହୁ ତ୍ରିଭୁଜ କ'ଣ ରହୁଛି ତ୍ରିଭୁଜ ଫାଷ୍ଟ ଅଙ୍କନ କର, ଆମେ କାହାକୁ କହିଥିଲେ ନା ଯେଉଁ ତ୍ରିଭୁଜର ପ୍ରତ୍ୟେକ ବା ସବୁଯାକ କ'ଣ ଥିବ ସବୁଯାକ ବାହୁର ଦୈର୍ଘ୍ୟ ସମାନ ଥିବ ମାନେ ଏଇଟା ଏ ବି ସି ତ୍ରିଭୁଜ ନେଉଛେ ସବୁଯାକ ବାହୁର ଦୈର୍ଘ୍ୟ କ'ଣ ହେଇଥିବ ସମାନ ଥିଲା ଆମେ ସମବାହୁ ତ୍ରିଭୁଜ ବୋଲି କହୁଛେ, ତ୍ରିଭୁଜରେ ଆଉଥରେ ଭଲସେ କର ନହେଲେ ଆଚ୍ଛା କ'ଣ କରିବା ଗୋଟେ ତ୍ରିଭୁଜ ସମବାହୁ ତ୍ରିଭୁଜ ଅଙ୍କନ କରିବେ ସବୁଜ ବାହୁର ଦୈର୍ଘ୍ୟ
ଏ ଏଟା ଦ୍ୱିତୀୟ ବି ଏଟା ହେଲା ସି, ତିନିଟାଙ୍କ ବାହୁ ଦୈର୍ଘ୍ୟ ସମାନ୍ତର ତାକୁ ଆମେ କହୁଛୁ ସମବାହୁ ତ୍ରିଭୁଜ ବୋଲି ହେଲା। ଅର୍ଥାତ୍ କ'ଣ ହେଇଯାଉଛି, ଏ ବି ସମାନ ବି ସି ସମାନ ସି ଏ ହେଲା। ତାହେଲେ ବୁଝୁଛୁ କ'ଣ, ଯେଉଁ ତ୍ରିଭୁଜର ତିନିଟି ଯାକ ବାହୁ ସମାନ୍ତର ସେଇଟା ହେଲା ସମବାହୁ ତ୍ରିଭୁଜ, ଆର ପ୍ରତ୍ୟେକ କୋଣ ମଧ୍ୟ କେତେ 60 ଡିଗ୍ରୀ, କେମିତି ସମାନ, ସବୁ ଯାକ ତିନିଟାଙ୍କ କୋଣ ସମାନ ହେଲେ ମାନେ 180 ଡିଗ୍ରୀ ତିନିଟାଙ୍କ ମିଶିକି ପ୍ରତ୍ୟେକ କୋଣ କେତେ ହେବ ନା 60 ଡିଗ୍ରୀ ଲେଖା ହେବ। ତା ଗୋଟେ ଲେଖା ଏଇଟା କ'ଣ, ଇଏ 60, ଇଏ 60, ଇଏ 60, ତିନିଟାଙ୍କ ଗୋଟେ ଲେଖା 60 ଡିଗ୍ରୀ, ବୁଝିହେଉଛି। ଆଚ୍ଛା, ତା ବର୍ତ୍ତମାନ କ'ଣ କରିବେ, ତିନିଟାଙ୍କ କୋଣ ବା ପ୍ରତ୍ୟେକ କୋଣ ପରିମାଣ 60 ଡିଗ୍ରୀ ହେଲେ ମାର୍କ କରିବା ତା'ର ସେ ସମବାହୁ ତ୍ରିଭୁଜର, ଆମେ କ'ଣ ବାହାର କରିବେ, କ୍ଷେତ୍ରଫଳ କେମିତି ବାହାର କରିବା, ପୂର୍ବରୁ ଯାହା ବାହାର କରୁଛେ ସେମ୍ ସେ ଅନୁସାରେ ବାହାର କରିବେ। ଦେଖ କ'ଣ କରିବା, ଏପଟେ ପ୍ରଥମେ ତ୍ରିଭୁଜଟା କ'ଣ କରିବା, ଏଥିରେ କହୁଛି ଏ ବି ସି ସମବାହୁ ତ୍ରିଭୁଜ ହେଲା। ତୁମେ ଆଗରୁ ଜାଣିଛ, ମୋତେ କହିଲ ଦେଖିବା ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ପାଇବା ପାଇଁ ସୂତ୍ର କ'ଣ, ବା ଖାଲି ସେ ତ୍ରିଭୁଜର ଥିବ ଖାଲି ତ୍ରିଭୁଜର କ୍ଷେତ୍ରଫଳ କ'ଣ ସୂତ୍ର ହେଉଛି, ହାଫ୍ ଭୂମି ଗୁଣନ ଉଚ୍ଚତା ସୂତ୍ର ଅଛି, କ'ଣ ହାଫ୍ ଭୂମି ଗୁଣନ ଉଚ୍ଚତା, ହାଫ୍ ଭୂମି ଗୁଣନ ଉଚ୍ଚତା। ଏଠି ସମବାହୁ ତ୍ରିଭୁଜ କଥା କହିଲେ ଏଠି ଭୂମି କେତେ, ଯଦି ସବୁଜ ବାହୁ ଦେଖ ସବୁଜ ବୋଲେ ଏଇଟା ଏ, ଏଇଟା ଏ, ଏଇଟା ବି ଅଛି ହେଲା, ବୁଝୁଛୁ ନା ନାହିଁ। ଆର ଉଚ୍ଚତା କେମିତି ବାହାର କରିବା, ମୋର ସେ ଦେଖ ଉଚ୍ଚତା କେମିତି ବାହାର କରିବା, ଯଦି ଲମ୍ବ ଟାଣୁଛୁ ଏଠି ଗୋଟେ, ମୋର ସେ ଦେଖ ଏଠି ଲମ୍ବ ଟାଣୁଛୁ, ଲମ୍ବ ଟାଣିଲେ କ'ଣ, ଏ ଆଗେ ଲମ୍ବର ଦୈର୍ଘ୍ୟ ବାହାର କରିବାର ଅଛି, କେମିତି ବାହାର କରିବା, ଦେଖ ଟୋଟାଲି ଆମେ କ'ଣ ଲମ୍ବ କହିଲେ ଏଇ ଯେଉଁ ତ୍ରିଭୁଜଟା, ଭଲସେ ଦେଖ ଏଇ ଯେଉଁ ତ୍ରିଭୁଜଟା କ'ଣ ହେଇଗଲା, ଏକ ସମକୋଣ ତ୍ରିଭୁଜ, ସମକୋଣ ତ୍ରିଭୁଜର କର୍ଣ୍ଣ କେତେ ପାଇଛ ନା ଏ, ଆଉ ଭୂମି କେତେ ପାଇଛ, ଆର ଲମ୍ବ ଟାଣିଲେ ଅଧା ହେଇଯିବ ଏ ବାଏ ଟୁ ବାହାରିବ। ତ ଏଠି ଉଚ୍ଚତା ବାହାର କରିବା, ଦେଖ ଉଚ୍ଚତା ବାହାର କରିବା ଅଛି, ନାଁ ହେଇଥିବ ଡି ବାହାର କରିବା, ଡି ଏ ଡି ବାହାର କରିବା କେମିତି ବାହାରିବ ନା, ଦେଖ କ'ଣ କର୍ଣ୍ଣର ସ୍କୋୟାର, କର୍ଣ୍ଣ କହିଲେ ଆମେ କେମିତି ବାହାରିବ, ସରି ଉଚ୍ଚତା କହିଲେ କେମିତି ବାହାରେ, ପୂର୍ବ ବାହାର କରିଛ ଆମର ପୂର୍ବରୁ ବି କେମିତି ବାହାର କରିଛ ନା, ସରି ପି କେମିତି ବାହାର କରିଛ ନା, ପି କେମିତି ବାହାର କରିଛ ନା, ଏଚ୍ ସ୍କୋୟାର ମାଇନସ ଏଚ୍ ସ୍କୋୟାର ମାଇନସ ବି ସ୍କୋୟାର ବର୍ଗମୂଳ। ଏଠି ଏଚ୍ କେତେ ନା ଏ, ଦେଖିପାରୁଛ ଏର ସ୍କୋୟାର କହିଲେ, ଆଉ ବି ଯେ କେତେ ଅଛି କହିଲି, ଏଇଟା କ'ଣ ଅଧା ହେଇଛି ମାନେ ଏ ବାଇ ଟୁର ହୋଲ୍ ସ୍କୋୟାରର ବର୍ଗମୂଳ, ଏଇଟା ଡାଟ ସୂତ୍ର ବି ହେଲା। ଦେଖ ଏଇଟା ଏ ପାଉଛି ଏର ସ୍କୋୟାର ଲେଖିଲ, ଏଇଟା ତାହେଲେ କ'ଣ ହେଲା ଏ ସ୍କୋୟାର ବାଇ ଟୁ, ଏ ସ୍କୋୟାର ବାଇ ଫୋର୍ ହେଇଗଲା। ଆ ଲସ୍ ଅନେ ମିଶା ଫେଡ଼ା କଲେ, ଆକୁ ଲସ୍ ଅନେ ଫେଡ଼ା କେତେ 4 A² 4 A² ଏଇଟା କ'ଣ ଗଲା ଏ ସ୍କୋୟାର ଗଲା କେତେ ନା 3 A² / 4, ଏଇଟା କ'ଣ ପାଇଲା ନା ଏ ଡି ପାଇଲେ, ତା ବର୍ଗମୂଳ ବାହାର କଲେ √3/2 ଇଣ୍ଟୁ ବାହୁ ବା ଏ। ତାହେଲେ ଏଠି ସୂତ୍ର କ'ଣ ପାଇଗଲା, ଦେଖ ଏଇଟା କାହା ସୂତ୍ର ପାଇଗଲେ, ସମବାହୁ ତ୍ରିଭୁଜର ଉଚ୍ଚତା ପାଇଁ ସୂତ୍ର, ସମବାହୁ ତ୍ରିଭୁଜ ଉଚ୍ଚତା ପାଇଁ ସୂତ୍ର କ'ଣ ପାଇଲ ନା √3/2 ଇଣ୍ଟୁ ବାହୁ, ବୁଝିହେଉଛି। ତାହେଲେ ସମବାହୁ ତ୍ରିଭୁଜର ଉଚ୍ଚତା ପାଇବା ସୂତ୍ର କ'ଣ ପାଇଗଲା, √3/2 ଇଣ୍ଟୁ ବାହୁ। ଆଉ ଥରେ କହୁଛି ସେ କଥାକୁ, ତାହେଲେ ଆମେ ଯଦି ସମବାହୁ ତ୍ରିଭୁଜଟା ଅଙ୍କନ କରିଥିଲେ ଏମିତିକି ହେଲା, ଆର ଉଚ୍ଚତାରେ କେତେ ବାହାର କଲେ, ଯଦି ସବୁଜ ବାହାର ଦର ଏଇଟା ଏ, ଦେଖ ସବୁଜ ଏଇଟା ଏ, ଏଇଟା ଏ, ଏଇଟା ଦି ଏ ହେଉଥିଲା, ଏ ଉଚ୍ଚତା କେତେ ପାଇଥିଲେ, ଉଚ୍ଚତା କେତେ ପାଇଲ ନା ଆମ √3/2 ଇଣ୍ଟୁ ବାହୁ ବା ଏ ଏତିକି ଏ ଏକକ। ତାହେଲେ ସମବାହୁ ତ୍ରିଭୁଜ ଉଚ୍ଚତା କେତେ ପାଇଗଲ, √3/2 ଇଣ୍ଟୁ ବାହୁ। ତାହେଲେ କ୍ଷେତ୍ରଫଳ କେମିତି ବାହାର କରିବ, ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ପାଇବା ସୂତ୍ର କ'ଣ, ଆମେ ନର୍ମାଲି ଜାଣିଛେ ତ୍ରିଭୁଜର କ୍ଷେତ୍ରଫଳ କହିଲେ କ'ଣ, ତ୍ରିଭୁଜର କ୍ଷେତ୍ରଫଳ ହେଲା କ'ଣ, ହାଫ୍ ହାଫ୍ ଭୂମି ଗୁଣନ ଉଚ୍ଚତା, ହାଫ୍ ଭୂମି ଗୁଣନ ଉଚ୍ଚତା। ହାଫ୍ ଭୂମି କେତେ ପାଇଗଲେ, ଭୂମି ଯଦି ଦେଖ ଏ ଅଛି, ଭୂମି ହେଲା ଏ, ଉଚ୍ଚତା କେତେ ପାଇଛି, ଉଚ୍ଚତା ପୂର୍ବରୁ ପ୍ରମାଣ କରିଥିଲେ √3/2 ଇଣ୍ଟୁ ବାହୁ, ବୁଝିହେଉଛି ନା ନାହିଁ, √3/2 ଇଣ୍ଟୁ ବାହୁ ହେଲା। ତା ସେ ଅନୁସାରେ ବାହାର କରିକି କ'ଣ କରିପାରିବା, ଦେଖ କ'ଣ ହେଇଗଲା, ଦେଖ √3/1/2 √3/2 ଗୁଣିଲେ କେତେ ହେଲା ନା √3/4 ଇଣ୍ଟୁ ବାହୁର ସ୍କୋୟାର, ବାହୁଜି ଏର ସ୍କୋୟାର। ତାହେଲେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କ'ଣ ପାଇଲ, ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ପାଇଲା ସୂତ୍ର √3/4 ଇଣ୍ଟୁ ବାହୁର ସ୍କୋୟାର ହେଲା, ମନେ ଏ ଯେ କହିଲେ ବାହୁ ସ୍କୋୟାର, ବୁଝିହେଉଛି। ଆଚ୍ଛା, ତା'ର ପରିସୀମା ବାହାର କରିଥିବ, ମୁଁ କି ସମବାହୁ ତ୍ରିଭୁଜ ପରିସୀମା, ପରିସୀମା କହିଲେ ତିନିଟାଙ୍କ ବାହୁ ସମାନ, ପରିସୀମା କଥା କହିଲେ ତିନିଟାଙ୍କ ବାହୁ ସମାନ ମାନେ କ'ଣ, ଏ ପ୍ଲସ୍ ଏ ପ୍ଲସ୍ ଏ, ତାହେଲେ କେତେ ହେଇଯିବ 3 × ଏ, ତିନିଟାଙ୍କ ବାହୁ 3 × ବାହୁ।
ତାହେଲେ ବୁଝି ହେଉଛି ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ବାହାର କଲେ ରୁଟ୍ ଥ୍ରୀ ଫୋର୍ ଇଣ୍ଟୁ ବାହାର ସ୍କୋୟାର, ଆଉ ଗୋଟେ ଅଛି କେତେ ନା କ୍ଷେତ୍ରଫଳ ଯେଉଁ ଉଚ୍ଚତା ସରି ଦେଇଥିବ ପରିସୀମା ବାହାର କରିବାକୁ ଗଲେ ତିନି ଗୁଣ ସମବାହୁ, ଏଇ ଅନୁସାରେ ବାହାର କରିପାରିବେ ସମବାହୁ ତ୍ରିଭୁଜର ପରିସୀମା ସମବାହୁ ତ୍ରିଭୁଜର ବି କ୍ଷେତ୍ରଫଳ ବାହାର କରିପାରିଲେ ହେଲା। ଦେଖ ସମବାହୁ ତ୍ରିଭୁଜର କ'ଣ ଦେଇଛି, ଦେଖ ସମବାହୁ ତ୍ରିଭୁଜର ଉଚ୍ଚତା କ୍ଷେତ୍ରଫଳ ପାଇବା ପାଇଁ ଆଉ ଗୋଟେ ବି ସୂତ୍ର ଅଛି, କେମିତି ବାହାର କରିବା ଦେଖ ଫାଷ୍ଟ କ'ଣ କରିବା, ଏ ଗୋଟେ ତ୍ରିଭୁଜ ଅଙ୍କନ କଲେ ସେମିତିକା ହେଲା। ଆଚ୍ଛା ଆମେ ତାର ଉଚ୍ଚତା ବା କ୍ଷେତ୍ରଫଳ ପାଇବା ପାଇଁ ଉଚ୍ଚତାର ଗୋଟେ ଅଙ୍କନ କଲେ ଏମିତିକା ବୁଝିହେଉଛି ଏ ବି ସି ହେଲା। ତାର ଆମର ତାର ସମବାହୁ ତ୍ରିଭୁଜର ବାହୁ ତ୍ରିଭୁଜର କ୍ଷେତ୍ରଫଳ କ'ଣ ପାଇଲେ ନା ରୁଟ୍ ଥ୍ରୀ ବାଏ ଫୋର୍ ଇଣ୍ଟୁ ବାହୁର ସ୍କୋୟାର। ଉଚ୍ଚତା କ'ଣ ପାଇଥିଲେ ଦେଖ, ଉଚ୍ଚତା କ'ଣ ପାଇଥିଲେ ନା ରୁଟ୍ ଥ୍ରୀ ବାଏ ଟୁ ଇଣ୍ଟୁ ବାହୁ, ଏଇଭଳିଆରେ ପ୍ରକାଶ କରିବାର ଅଛି, ଏଇଟା ଥିଲା ଉଚ୍ଚତା ହେଲା। ଏଇଭଳିଆରେ ଲେଖିବାର ଅଛି ଆମକୁ ବୁଝିଛୁ, କେମିତି ଲେଖିବା ଏଇଭଳିଆ ଦେଖ ଯେଉଁ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ହେଲା ଏତିକି ଯେଉଁଟା ଅଛି ତାକୁ କରିପାରିବା କ'ଣ, ଯଦି ୱାନ୍ ବାଇ ଥ୍ରୀଟା ଗୁଣିଦେବା ୱାନ୍ ବାଇ ରୁଟ୍ ଥ୍ରୀ ଯଦି ଗୁଣିବା ଏଇଟା ଉପରେ କେତେ ହେଇଯିବ ନା ରୁଟ୍ ଥ୍ରୀର ସ୍କୋୟାର ରୁଟ୍ ହେବ ଦେଖିପାରୁଛ ସ୍କୋୟାର ବାଇ ଫୋର୍ ଇଣ୍ଟୁ ଏତିକି କରିପାରିବ। ଦେଖ ରୁଟ୍ ଥ୍ରୀଟା ଗୁଣିଲେ ଏଇଟା କ'ଣ, ଏଇଟା ରୁଟ୍ ଥ୍ରୀ ଗୁଣିଲେ ଗୋଟେ ହରିଲେ ଗୋଟେ, ଦେଖ ଏଠି ଗୁଣିଲେ କ'ଣ ହେଲା ରୁଟ୍ ଥ୍ରୀ ସ୍କୋୟାର ତଳେ ହରିଲେ ଗୋଟେ ରୁଟ୍ ଥ୍ରୀ ହେଲା, ମାନେ ଏଇଟା କଟିଗଲେ ବି ଏଇ ଜାଗାକୁ ଆସିଯିବ ପୂର୍ବଷ୍ଟା ପୂର୍ବ ଅବସ୍ଥାକୁ ଆସିଯିବ ବୁଝିବ ଯାହାକୁ ପୂର୍ବ ଅବସ୍ଥାକୁ ଆସିଯିବ ହେଲା। ରୁଟ୍ ଥ୍ରୀଟା ଗୁଣିଲେ ଗୋଟେ ହରିଲେ ଗୋଟେ କ'ଣ ଗୁଣିଲେ ସ୍କୋୟାର ଯେଉଁଟା କଲେ ତାହେଲେ ଏଠି ୱାନ୍ ବାଇ ରୁଟ୍ ଥ୍ରୀ କଲେ ଏଇଟା ଯେଉଁ ଅଛି ତାକୁ ଭାଙ୍ଗି ଦେଇପାରିବା ରୁଟ୍ ଥ୍ରୀ ବାଇ ଟୁ ଇଣ୍ଟୁ ବାହୁର ହୋଲ୍ ସ୍କୋୟାର, ଏଇଟା ଯେ କ'ଣ ଏଇଟା ଉଚ୍ଚତା ପାଇଛି ସୂତ୍ର ଏଇଟା ୱାନ୍ ବାଇ ରୁଟ୍ ଥ୍ରୀ ଅଛି, ୱାନ୍ ବାଇ ରୁଟ୍ ଥ୍ରୀ ଇଣ୍ଟୁଟା ପାଇଲେ ଉଚ୍ଚତାର ସ୍କୋୟାର। ଆଉ ଗୋଟେ ସୂତ୍ର ଏଇଟା ମନେକ ଏଇଟା ଆଉ ଗୋଟେ ସୂତ୍ର କାହାର ସମବାହୁ ତ୍ରିଭୁଜର କ୍ଷେତ୍ରଫଳ, ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କ'ଣ ପାଇଲେ ନା ୱାନ୍ ବାଇ ରୁଟ୍ ଥ୍ରୀ ଇଣ୍ଟୁ ଉଚ୍ଚତାର ସ୍କୋୟାର ବୋଲି ପାଇଲେ ବୁଝିହେଉଛି, ୱାନ୍ ବାଇ ରୁଟ୍ ଥ୍ରୀ ଇଣ୍ଟୁ ଉଚ୍ଚତାର ସ୍କୋୟାର। ଦେଖି ତାର କିଛି ଏକ୍ଜାମ୍ପଲ୍ରେ ବାହାର କରିବା ହେଲା, ଏକ୍ଜାମ୍ପଲ୍ ଲେଖି ଆମେ ସମାଧାନ କରିବାର ଅଛି କ'ଣ କରିବା ଦେଖ ସମବାହୁ ଆମେ ସମବାହୁ ତ୍ରିଭୁଜର ଉଦାହରଣ ନେଇ କଲେ ସମବାହୁ ତ୍ରିଭୁଜର କିଛି ଉଦାହରଣ ନେଇ କରିବାକୁ ପଡ଼ିବ। ଦେଖ କ'ଣ କରିବା ଗୋଟେ ତ୍ରିଭୁଜ ଅଙ୍କନ କରୁଛେ ତାର ପ୍ରତ୍ୟେକ ବାହୁ ଥିଲା ଆମର ଏଇଟା ହେଲା ପାଞ୍ଚ ଏଇଟା ପାଞ୍ଚ ଏଇଟା ପାଞ୍ଚ ହେଲା, ହେଲେ ତାର କ୍ଷେତ୍ରଫଳ କେତେ ବାହାର କରିବ ଜାଣିଛି ସମବାହୁ ତ୍ରିଭୁଜ କ୍ଷେତ୍ରଫଳ କ'ଣ ସୂତ୍ର ରୁଟ୍ ଥ୍ରୀ ବାଇ ଫୋର୍ ଇଣ୍ଟୁ ବାହୁର ସ୍କୋୟାର, ଦେଖ ତାର ପାଞ୍ଚର ସ୍କୋୟାର ହେଲା କେତେ ହେବ ନା ପାଞ୍ଚ ପଞ୍ଚା ପଚିଶ ଏଇଟା ପଚିଶ ରୁଟ୍ ଥ୍ରୀ ବାଏ ଫୋର୍, ଏଇଟା ତ ସେଣ୍ଟିମିଟର ଥିବ ସେଣ୍ଟିମିଟର ସ୍କୋୟାର ହେବ। ଯଦି ଏହାର ବୁଝାଥାନ୍ତା କ'ଣ ଉଚ୍ଚତା କେତେ, ଉଚ୍ଚତା ପ୍ରତି କ'ଣ ବାହାର ସୂତ୍ର କ'ଣ ସୂତ୍ର ରୁଟ୍ ଥ୍ରୀ ବାଇ ଟୁ, ରୁଟ୍ ଥ୍ରୀ ବାଇ ଟୁ ଇଣ୍ଟୁ ବାହୁ, ବାହୁ ଯେ କେତେ ନା ପାଞ୍ଚ ଏଇଟା ଫାଇଭ ରୁଟ୍ ଥ୍ରୀ ବାଇ ଟୁ ସେଣ୍ଟିମିଟର ହେଲା, ଏଇଟା ହେଲା କ'ଣ ଉଚ୍ଚତା ବାହାର ସୂତ୍ର ହେଲେ ବୁଝିଲେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ବାହାର ସୂତ୍ର ଆଣିଛେ ତାକୁ ଗୋଟେ ଏକ୍ଜାମ୍ପଲ୍ ନେଇ କଲେ ତାକୁ କ'ଣ ଦେଇଛି ସେ ଉଚ୍ଚତା ବାହାର ସୂତ୍ର ନେଲେ ସେ ଏକ୍ଜାମ୍ପଲ୍ ନେଇକି ବି କଲେ ହେଲା। ତେଣୁ ଯଦି ପରିସୀମା ବାହାର କରେ ସମବାହୁ ତ୍ରିଭୁଜର କ'ଣ ବାହାର କରିବେ ସେମିତି ପରିସୀମା ସୂତ୍ର ହେଲା କ'ଣ ତିନି ଗୁଣନ ବାହୁ, ତିନି ଗୁଣନ ପାଞ୍ଚ ହେଲା କେତେ ମଧ୍ୟ ପନ୍ଦର ସେଣ୍ଟିମିଟର ବୁଝିଛି, ଏଇ ଅନୁସାରେ ଆମେ କ'ଣ ବାହାର କରିବା ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିପାରିବେ ପରିସୀମା ବାହାର କରିବା ସବୁ ବାହାର କରିପାରିବେ ହେଲା ବୁଝିହେଉଛି। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖ ସେ ଦେଇଥିବ କ'ଣ କୋଶ୍ଚିନ୍ ଟିକେ ବୁଲେଇ ଦେଇଥିବ ସମବାହୁ ତ୍ରିଭୁଜ କୋଶ୍ଚିନ୍ ଦେଇଛି ଦେଖ ସମବାହୁ ତ୍ରିଭୁଜ ପରିସୀମା ଦେଇଥିବ ଭଲ ସେ ଦେଖ ସମବାହୁ ତ୍ରିଭୁଜର ସେ ଦେଇଛି ସମବାହୁ ତ୍ରିଭୁଜ ପରିସୀମା, ପରିସୀମା କେତେ ଦେଇଛି କହିଲ ମନେ କରାଯାଉ କେତେ ପରିସୀମା ଦେଇଛି ଅଠଚାଳିଶ ସେଣ୍ଟିମିଟର ହେଲା, ସେ ପଚାରିଛି କ୍ଷେତ୍ରଫଳ ନିର୍ଣ୍ଣୟ କର ହେଲା, କ୍ଷେତ୍ରଫଳ ନିର୍ଣ୍ଣୟ କର କ୍ଷେତ୍ରଫଳ କେମିତି ବାହାର କରିବା ଆମେ ଫର୍ମୁଲା ଜାଣିଛେ ରୁଟ୍ ଥ୍ରୀ ବାଇ ଫୋର୍ ଇଣ୍ଟୁ ବାହୁର ସ୍କୋୟାର, ତ ଏଇଟା ତ ବାହୁ ନାହିଁ କେମିତି ବାହାର କରିବା ବାହୁ ବାହାର କରିବା କେମିତି ଏଇଟା ଦେଖ ତିନି ଗୁଣନ ବାହୁ ଯେ କେତେ ହେଲା ନା ଅଠଚାଳିଶ, ତ ଖାଲି ବାହୁ ଯେ କେତେ ହେଇଯିବ କେତେ ହେଇଯିବ ଅଠଚାଳିଶ ବାଏ ତିନି ଯେ କେତେ ନା ଷୋହଳ ସେଣ୍ଟିମିଟର, କେତେ ବାହୁ କେତେ ପାଇଲେ ଷୋହଳ ସେଣ୍ଟିମିଟର, ବାହୁ ଷୋହଳ ପାଇଲା ପରେ ଆମକୁ କ'ଣ ଦରକାର କ୍ଷେତ୍ରଫଳ, କ୍ଷେତ୍ରଫଳ ସୂତ୍ର କ'ଣ ରୁଟ୍ ଥ୍ରୀ ବାଏ ଫୋର୍ ଇଣ୍ଟୁ ବାହୁର ସ୍କୋୟାର, ବାହୁ କେତେ ଅଛି ବାହୁ ହେଲା ଷୋହଳ ଷୋହଳ ସ୍କୋୟାର, ଏହାକୁ ସମାଧାନ କର ଯାହା ପାଇବ ସେତିକି ଲେଖେ ସେତିକି ବର୍ଗ ସେଣ୍ଟିମିଟର କ'ଣ ପାଇଲେ ନା ସେଇଟା ହେଲା କ୍ଷେତ୍ରଫଳ ବୁଝିହେଉଛି, ସେତିକି ବର୍ଗ ସେଣ୍ଟିମିଟର ହେଲା କ୍ଷେତ୍ରଫଳ ହେଲା ହଁ ବୁଝିପାରୁଥିବ
ସେ ସୂତ୍ରଟା ଭଲସେ ରିମାଇଣ୍ଡ କରିଦେବା ଉପରେ ହେଲେ ସମବାୟ ତ୍ରିଭୁଜ ଆମେ ଦୁଇଟା ବୋର୍ଡ ପଢ଼ିଲେ ଏଠି ସମକୋଣ ତ୍ରିଭୁଜର ପରିସୀମା କ୍ଷେତ୍ରଫଳ ଆଉ ପିଥାଗୋର ସୂତ୍ର ଅନୁସାରେ ଯେଉଁଟା କର୍ଣ୍ଣ ଭୂମି ଉଚ୍ଚତା ନେଇକି ବାହାର କଲେ ହେଲା, ଉଦାହରଣ ବି କଲେ ସମକୋଣ ସମଦ୍ୱିବାହ ତ୍ରିଭୁଜରେ କ୍ଷେତ୍ରଫଳ ବାହାର କଲେ ବା ତା'ର କର୍ଣ୍ଣ ବାହାର କଲେ, ସମବାୟ ତ୍ରିଭୁଜ ପରିସୀମା ବାହାର କଲେ, ଉଚ୍ଚତା ବାହାର କଲେ, କ୍ଷେତ୍ରଫଳ ବାହାର କଲେ, ଦୁଇଟା ପ୍ରକ୍ରିୟା ବାହାର କଲେ, ଗୋଟା କେଉଁଟା ନେଇକି ଗୋଟେ ସମକୋଣ ତ୍ରିଭୁଜର କ୍ଷେତ୍ରଫଳ ନେଇକି ସରି ଗୋଟେ ନେଲେ √3/4 ଇଣ୍ଟୁ ବାହାର ସ୍କୋୟାର ନେଇ ବାହାର କଲେ ହେଲା √3 ଇଣ୍ଟୁ ବାହାର କ'ଣ 1/√3 ଇଣ୍ଟୁ ଉଚ୍ଚତର ସ୍କୋୟାର ନେଇକି ବାହାର କଲେ କ୍ଷେତ୍ରଫଳ, ଦୁଇଟା ପ୍ରକ୍ରିୟା ବାହାର କଲେ। ଆଉ ଯାହା ହେଲେ ଆମେ ନେକ୍ସଟ ପାର୍ଟରେ ପଢ଼ିବା, ବୁଝିଲେ ଦୁଇଟା କଥା ପଢ଼ିଲେ ସମବାୟ ତ୍ରିଭୁଜ ସମକୋଣ ତ୍ରିଭୁଜ କଥା ପଢ଼ିଲେ, ନେକ୍ସଟ ପାର୍ଟରେ ପଢ଼ିବା, ପାର୍ଟ 2ରେ ସବୁଗୁଡ଼ା ପଢ଼ିବା।